ଶାଲିନୀ ଧନଶ୍ରୀକୁ କହୁଛନ୍ତି, ଜୟ ରିଧିକୁ ଗାଡ଼ିରେ ବସେଇକି କିଡ଼ନାପ୍ କରିକି ନେଇଯାଇଛନ୍ତି। ଧନଶ୍ରୀ କହୁଛନ୍ତି, what, kidnap? ସେଇ ଟାଇମ୍ରେ ଶାଲିନୀ କହୁଛନ୍ତି, ହଁ ପିଇସି, ଖାଲି ଏତିକି ନୁହଁ, ସେ ରାଗିଣୀକି ବି ଗାଡ଼ି ଡିକିରେ ପସେଇକି କୁଆଡ଼େ ନେଇଯାଇଛନ୍ତି। ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ତୁ ଏମିତି କ'ଣ କହୁଛୁ ଶାଲିନୀ? ତୁ ଅନ୍ଧାରରେ ଆଉ କାହାକୁ ଦେଖିଥିବୁ, ତୁ ଭୁଲରେ କହୁଛୁ ସେ ଜୟ। ଶାଲିନୀ କହୁଛନ୍ତି ଧନଶ୍ରୀକୁ, ପିଇସି, ବାହାଘରରେ ଅନ୍ଧାର କେଉଁଠୁ ଆସିବ? ଏତେ ଲାଇଟ୍ ଥିଲା ଯେ ପୁରାପୁରି କ୍ଲିଅର୍ ହିଁ ଦେଖାଯାଉଥିଲା। ଜୟ ରିଧିକୁ ଡିକିରେ ପସେଇକି ନେଇଯାଇଛି ଆଉ ରାଗିଣୀକୁ ବି ନେଇଯାଇଛି ତା ସାଙ୍ଗରେ। ପିଇସି, ମୁଁ ଏସବୁ ମୋ ନିଜ ଆଖିରେ ଦେଖିଛି। ଧନଶ୍ରୀ କହୁଛନ୍ତି, ମୁଁ ଯାଇକି ନତାଶାକୁ ଯାଇକି କହୁଛି। ସେଇ ଟାଇମ୍ରେ ଆଦି ଧନଶ୍ରୀକୁ ଡାକୁଛନ୍ତି, ନାନା, ତମେ ଅଫିସର ପେମେଣ୍ଟଟା କରିଛ କି? ସେଇ ଟାଇମ୍ରେ ଧନଶ୍ରୀ କହୁଛନ୍ତି, ନାଇଁ, ମୁଁ ଘର କାମରେ ଆଉ ବାହାଘର କାମରେ ମୁଁ ଭୁଲି ଯାଇଛି। ଗୋଟେ କାମ କର ବାବା, ତୁ ଏ କାମ ସବୁ କରିଦେ, ମୁଁ ଟିକେ ଆସୁଛି। ସେଇ ଟାଇମ୍ରେ ଆଦି କହୁଛନ୍ତି, ନାନାର କ'ଣ ହେଇଛି? ନାନା ଟେନସନ୍ରେ ଥିଲା ଭଳି ଲାଗୁଛି। I M sure କିଛି ତ ଗୋଟେ ଗଡ଼ବଡ଼ ହେଇଛି। ସେଇ ଟାଇମ୍ରେ ଜୟ ଯେତେବେଳେ ରିଧିକୁ ନେଇକି ଯାଉଛନ୍ତି, ସେଇ ଟାଇମ୍ରେ ଟ୍ରାଫିକ୍ ପଡ଼ିଯାଉଛି, ଆଉ ସେଇ ଟାଇମ୍ରେ ଅମ୍ବିକା ବି ସେଇ ଟ୍ରାଫିକ୍ରେ ଫସିକି ଅଛନ୍ତି। ସେଇ ଟାଇମ୍ରେ ଜୟ କହୁଛନ୍ତି, ମୋତେ ନତାଶାକୁ ଫୋନ୍ କରିକି ଜଣେଇବାକୁ ହେବ। ସେଇ ଟାଇମ୍ରେ ଯେତେବେଳେ ନତାଶା କତିକି ଜୟ ଫୋନ୍ କରୁଛନ୍ତି, ସେଇ ଟାଇମ୍ରେ ନତାଶାଙ୍କର ଫୋନ୍ ଲାଗୁନି। ସେଇ ଟାଇମ୍ରେ ବାହାରକୁ ଆସିକି ନତାଶା କତିକି ଜୟ ଫୋନ୍ କରୁଛନ୍ତି, ଆଉ ସେଇ ଟାଇମ୍ରେ ରିଧି ବାହାରକୁ ଆସିବେ ବୋଲିକି ସେ ଡୋର୍ ପିଟୁଛନ୍ତି। ଆଉ ସେଇ ଟାଇମ୍ରେ ଅମ୍ବିକା କହୁଛନ୍ତି, ଏ ସାଉଣ୍ଡ କେଉଁଠୁ ଆସୁଛି? ମୁଁ ବାହାରକୁ ଯାଇକି ଦେଖେ। ସେଇ ଟାଇମ୍ରେ ରିଧି ଏପଟେ କହୁଛନ୍ତି, ଲାଗୁଛି ଜୟ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ଯାଇଛି, ଆଉ ଏଠି ଯେଉଁ ଲୋକମାନେ ଥିବେ ନିଶ୍ଚିତ ଭାବରେ ସେ ଜୟର ଲୋକମାନେ ହିଁ ଥିବେ। ସେଇ ଟାଇମ୍ରେ ମୁଁ କେବେ ପାଗଳ ଏକା ସବୁ କରିବାକୁ ଲାଗିଗଲି। ସେଇ ଟାଇମ୍ରେ ଅମ୍ବିକା ବାହାରକୁ ଆସିକି ସବୁକିଛି ଦେଖୁଛନ୍ତି, ଆଉ ଯେତେବେଳେ ଅମ୍ବିକା ବାହାରକୁ ବାହାରୁଛନ୍ତି, ସେଇ ଟାଇମ୍ରେ ସେ ସାଉଣ୍ଡ ଆଉ ଶୁଭୁନି। ସେଇ ଟାଇମ୍ରେ ଅମ୍ବିକା କହୁଛନ୍ତି, ଆରେ ଆଶ୍ଚର୍ଯ୍ୟ, ଏବେ ତ ଆଉ ଏ ସେ ସାଉଣ୍ଡ ଶୁଭୁନି। ସେଇ ଟାଇମ୍ରେ ଅମ୍ବିକା ଏମିତି କହିକି ଯେତେବେଳେ ସେ ଗାଡ଼ି ଭିତରକୁ ବସିବାକୁ ଯାଉଛନ୍ତି, ସେଇ ଟାଇମ୍ରେ ତାଙ୍କର ଜୟଙ୍କ ଉପରେ ନଜର ପଡ଼ିଯାଉଛି। ସେଇ ଟାଇମ୍ରେ ଅମ୍ବିକା କହୁଛନ୍ତି, ଏ ଜୟର ଏଠି କ'ଣ କରୁଛି, ଆଉ ତାର ଏଠି କି କାମ? ଆଉ ତା ବଡି ଲାଙ୍ଗୁଏଜରୁ ଲାଗୁଛି ତ ରିଧି ତା କାମରେ ସକ୍ସେସ୍ ହେଇଯାଇଛି, ସେ ବାହାଘରକୁ ନିଶ୍ଚିତ ଭାବରେ କ୍ୟାନସଲ୍ କରିଦେଇଛି। ସେଇଥିପାଇଁ ଇଏ ଏତି ବହୁତ ମନ ଦୁଃଖରେ ଛିଡ଼ା ହେଇଛି। ସେଇ ଟାଇମ୍ରେ ରିଧିକୁ କିଛି ସାଉଣ୍ଡ ହେଉଛି ଆଉ ଟ୍ରେନ୍ ଯିବାର। ସେଇ ଟାଇମ୍ରେ ରିଧି କହୁଛନ୍ତି, ତାମାନେ ମୁଁ ଭୁଲ ଭାବୁଥିଲି। ଆଉ ସେଇ ଟାଇମ୍ରେ ଟ୍ରାଫିକ୍ ବି ଖୋଲି ଯାଉଛି, ଆଉ ଜୟ ରିଧି ଆଉ ରାଗିଣୀକୁ ନେଇକି କିଡ଼ନାପ୍ କରିକି ଚାଲି ଯାଉଛନ୍ତି। ଆଉ ସେଇ ଟାଇମ୍ରେ ଅମ୍ବିକା ମନେ ମନେ ବହୁତ ଖୁସି ହେଉଛନ୍ତି, ଆଉ ଦେବୀ ମାଆଙ୍କୁ କହୁଛନ୍ତି, thank you ଦେବୀ ମା, thank you so much ଦେବୀ ମା। ମୋତେ ନା ତମ ଉପରେ ପୁରାପୁରି ଭରସା ଥିଲା, କେବେ ବି ତମେ ମୋ ସାଙ୍ଗର ରିଧିର ଲାଇଫ୍କୁ ବର୍ବାଦ ହେବାକୁ ଦେବନି। ଗୋଟେ କାମ କରୁଛି, ରିଧିକି ଫୋନ୍ କରିକି କହିଦେଉଛି, ସେ ମୋ ପାଖକୁ ଚାଲି ଆସିବ। ସେଇ ଟାଇମ୍ରେ ଯେତେବେଳେ ଅମ୍ବିକା ରିଧିଙ୍କ ପାଖକୁ କଲ୍ କରୁଛନ୍ତି, ସେଇ ଟାଇମ୍ରେ ନତାଶା ରିଧିଙ୍କ ଫୋନ୍କୁ ଉଠାଉଛନ୍ତି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ହ୍ୟାଲୋ। ସେଇ ଟାଇମ୍ରେ ଅମ୍ବିକା କହୁଛନ୍ତି, ଇଏ ତ ନତାଶାର ପାଟି, ନତାଶା ରିଧିର ଫୋନ୍ କ'ଣ ଉଠାଉଛି? ସେଇ ଟାଇମ୍ରେ ଅମ୍ବିକାକୁ ନତାଶା କହୁଛନ୍ତି, ଅମ୍ବିକା, ତମେ କେତେବେଳକୁ ଆସିବ? ସେଇ ଟାଇମ୍ରେ ଅମ୍ବିକା ନତାଶାକୁ କହୁଛନ୍ତି, ରିଧିର ମୋବାଇଲ ତୋ ପାଖରେ କ'ଣ କରୁଛି? ସେଇ ଟାଇମ୍ରେ ନତାଶା ଅମ୍ବିକାକୁ କହୁଛନ୍ତି, ମୁଁ ଆଉ ଜେଜେମା ଆମେ ରିଧିକୁ ବେଦୀକୁ ନେବାକୁ ଆସୁଥିଲୁ, ଲାଗୁଛି ରିଧି ବୋଧେ ୱାସରୁମ୍ରେ ଅଛି। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ।